କିନ୍ତୁ ସାର୍ ଯେଉଁମାନେ ଏଭଳିଆ କାଣ୍ଡ ଘଟେଇଥିଲେ ଗୋଟେ ଝିଅକୁ ରେପ୍ କରିକି ତାକୁ ଜାଳିକି ମାରିଦେଇଥିଲେ ଜୀବନ୍ତ ଓଡ଼ିଶାରେ ଏଭଳି ଘଟଣା ଘଟୁଛି, ସ୍ମିତାରାଣୀ ଘଟଣା, ସବୁ ପୋଲିସ ଚାପି ଦେବାକୁ ଉଦ୍ୟମ କରୁଛି, ପୋଲିସ କହୁଛି ଏସ୍ପି ଆସି ମିଡ଼ିଆରେ ଭାଇ ଦିଲ୍ଲୀରେ ବି ଘଟୁଛି, ହାଇଦ୍ରାବାଦରେ ଘଟୁଛି, ଓଡ଼ିଶାରେ ଘଟୁଛି, ଭାରତର ବିଭିନ୍ନ ସ୍ଥାନରେ ଏପରି ଭାବରେ ଘଟଣା ଘଟୁଛି। ଏବଂ ଛୋଟ ଛୋଟ ଝିଅ ତୁଚ୍ଛତା କି ବିଭତ୍ସ ମତ ମନ ଏବଂ ବିଭତ୍ସ କାଣ୍ଡ, ଇଏ ଅତି ଦୁଃଖଦାୟକ ଘଟଣା, ଇଏ ଅଧପତନର ଘଟଣା। ସେଟା ଆଜିର ଘଟଣା କେମିତି ଦେଖୁଛନ୍ତି, ଯେଉଁମାନେ ଏନକାଉଣ୍ଟର କରି ମାରିବା, ସେମାନେ ଆକ୍ଚୁଆଲି ବି ଡିଜର୍ଭ ଥିଲେ ଯେ ଆବଶ୍ୟକତା ଥିଲା କି ଆପଣ ଭାବୁଛନ୍ତି? ନାଇଁ, ଏନକାଉଣ୍ଟର ତାକୁ ଧରାଧରି କଲାବେଳେ ଏନକାଉଣ୍ଟର ଯଦି ସେହିପରି ପରିସ୍ଥିତିରେ ଏନକାଉଣ୍ଟର କରିଥିବ ମୋର କିଛି କହିବାର ନାହିଁ, କିନ୍ତୁ ବାନ୍ଧି ସାରିକି ତାକୁ ମାରିଦେବା ଏଇଟା ଯୁକ୍ତିସଙ୍ଗତ ନୁହେଁ। ସାର୍ ଆଉ ଗୋଟେ ଜିନିଷ, ଆଉ ଗୋଟେ ପ୍ରସଙ୍ଗ ହେଉଛି, ବର୍ତ୍ତମାନ ଯେଉଁ ସାଙ୍ଗଠନିକ ନିର୍ବାଚନ ଚାଲିଛି ସବୁଆଡ଼େ, ସମସ୍ତେ କଂଗ୍ରେସ ଜୋରଦାର ଚାଲିଛି ସାଙ୍ଗଠନିକ ନିର୍ବାଚନ, ସଭ୍ୟ ସଂଘଠୁ ଆରମ୍ଭ କରି ବିଭିନ୍ନ ଜାଗାରେ, ନାଇଁ ଏପର୍ଯ୍ୟନ୍ତ କଂଗ୍ରେସ ସଭ୍ୟ ସଂଘ ଆରମ୍ଭ ହେଇନି, ଜାନୁଆରୀ ମାସରୁ ଆରମ୍ଭ ହେଉଛି କାର୍ଯ୍ୟକ୍ରମ। ଜିଲ୍ଲା ସଭାପତି ସିଏ ଚୟନ ଚାଲିଛି, ନୋମିନେସନ ଚାଲିଛି ଚାଲିଛି ଏଆଇସି ସେକ୍ରେଟେରୀ ମାନେ ବିଭିନ୍ନ ଜିଲ୍ଲା ଯାଉଛନ୍ତି, ସେ ତାଙ୍କର କରି ତାଙ୍କ ରିପୋର୍ଟ ଦେବେ, ରିପୋର୍ଟ ଦେଲା ପରେ ସେ କାର୍ଯ୍ୟକ୍ରମ ଗ୍ରହଣ କରିବେ। କେବେ ସୁଦ୍ଧା ସାର୍ ଜିଲ୍ଲା ସଭାପତି? ଆପଣଙ୍କୁ କହିଲେ ଗୋଟିଏ ପ୍ରଶ୍ନ, ଆପଣ ଅଲଗା ଗୋଟିଏ ପ୍ରଶ୍ନ ପଚାରିଡ଼େଡ଼ କ'ଣ ସେମାନେ ତାଙ୍କ ରିପୋର୍ଟ ଦେଲା ପରେ? ସାର୍ ଆଜି ଗୋଟେ ଛାତ୍ର କଂଗ୍ରେସର ଗୋଟେ ଗୋଷ୍ଠୀ ବସୁଛନ୍ତି, ପ୍ରେସ୍ ମିଟ୍ କରି କହୁଛନ୍ତି ଆମକୁ ବିଶ୍ୱସଭାପତି ସହଯୋଗ କରୁନାହାନ୍ତି କୌଣସି ଜିନିଷ। କିଏ ଛାତ୍ର କଂଗ୍ରେସ? କିଏ ସିନୁରାଣୀ ଛାତ୍ର କଂଗ୍ରେସର ଯିଏ ସଭାପତି ଥିଲେ ତାଙ୍କୁ ତ ବହିଷ୍କାର କରିଦେଇଛି, ଆଉ କିଏ ବସୁଛନ୍ତି? ସେ ଆମକୁ ଛାତ୍ର କଂଗ୍ରେସ ସଂଯୋଜକ ଅଛି ବୋଲି ଆମେ ଆରେ ଭାଇ, ସେସବୁ ବିଷୟରେ କୌଣସି ପ୍ରଶ୍ନ ମୋତେ ପଚାରିବା ପାଇଁ କହିନି। ଯଦି ଏତେ ସବୁ ଘଟଣା ଘଟିଗଲା ପରେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଜାଣିଲା ପରେ ଯଦି ଫେର କିଛି କଂଗ୍ରେସ ଲୋକ ବୋଲି ଆମେ କହିକି ଏରକମ ସୃଷ୍ଟି କରୁଥିବେ, ସେମାନଙ୍କୁ ଭଗବାନ ସବୁ ସଦ୍ବୁଦ୍ଧି ଦିଅନ୍ତୁ।